ସେଟା ଏବେ ଦେଖନ୍ତୁ, ଗୋଟିଏ ଭୋଜିରେ ଯେତେବେଳେ କିଛି ପାଟିତୁଣ୍ଡ ହୁଏ, କେହି କାତି ଧରି ଆଜ୍ଞା ଜଗେନି। 307 କୋଉ କେସ ଲାଗେ, ଯେତେବେଳେ ଖଣ୍ଡା କାତି ଉଡ଼େ ବା କୌଣସି ପ୍ରକାର ରକ୍ତପାତ ହୁଏ। ଏହି କ୍ଷେତ୍ରରେ ତ ଗୋଟିଏ ସାମାନ୍ୟ କେସ୍, ଯେଉଁଟାକି ଗାଁର କମିଟି ଆଇଏସ୍ ଉପରେ ଭରସା କରିଥିଲେ ଏବଂ ଆଇଏସ୍ ମଧ୍ୟ ଭରସା ଦେଇଥିଲେ ଯେ ଆକୁ କମ୍ପ୍ରମାଇଜ୍ କରିବା, କିନ୍ତୁ ଦୁର୍ଭାଗ୍ୟର ବିଷୟ ରାତି ଗୋଟେ ଯାଏଁ ବସେଇଲେ, କିନ୍ତୁ ସେମାନେ ଯେତେବେଳେ ପଳେଇ ଯାଆନ୍ତି, ଆଜି ସକାଳେ ସେମାନଙ୍କୁ 307 କେସ୍ ଲଗେଇକରି ଫରୱାର୍ଡ଼ କରିଦିଅନ୍ତି। ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯଦି ଉଭୟ ପକ୍ଷରେ ଝଗଡ଼ା ଝାଣ୍ଟି ହୋଇଛି, ଉଭୟ ପକ୍ଷର କେସ୍ ହୋଇଛି, ଯଦି କମିଟି ମାନେ 3 ଜଣ ନାଁରେ ଏଫ୍ଆଇଆର୍ ଦିଆଯାଇଛି, ତାହେଲେ କେମିତି ଜଣକୁ ଫରୱାର୍ଡ଼ କରାଯାଉଛି ଏବଂ ପ୍ରତିପକ୍ଷକୁ 4 ଜଣ ଫରୱାର୍ଡ଼ କରାଯାଉଛି? ଏଠି ତ ସନ୍ଦେହ ଆସୁଛି, ଆଇସିଙ୍କର ଭୂମିକାଟି ସନ୍ଦେହଜନକ। ତ ବିଗତ ଦିନରେ ଆମେ ବି 2-3 ଉଦାହରଣ ଦେଖିଛୁ, ତାଙ୍କର ସନ୍ଦେହଜନକ ଆସୁଛି। ତେଣୁକରି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ପାଇଁ ଚାହୁଁନାହାନ୍ତି, ସେମାନେ ବିଜେଡ଼ିର ଏଜେଣ୍ଟ ପରିକା କାମ କରିବାକୁ ଚାହୁଁଛନ୍ତି। ଏହାକୁ ଭାରତୀୟ ଜନତା ପାର୍ଟି କେବେ ବି ଗ୍ରହଣ କରିବ ନାହିଁ।